ମୋ ନାଁ ଶ୍ରୀମତୀ ରଶ୍ମିତା ନାହକ। ମୁଁ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମୋତେ ନବୀନ ପଟ୍ଟନାୟକ ଏଇ ଟିକେଟ୍ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ପୂର୍ବରୁ ସରପଞ୍ଚ ଥିଲି ସୁନ୍ଦରପୁର ଗ୍ରାମ ପଞ୍ଚାୟତର, ଆଉ ଆଦର୍ଶ ପୁରସ୍କାର ମଧ୍ୟ ନବୀନ ବାବୁ ଦେଇଛନ୍ତି। ସେଥିପାଇଁ ଆମର 19 ନମ୍ବର ଜୋନ୍ର କିଛି ଉନ୍ନତି କରିବା ପାଇଁ ମୋତେ ନବୀନ ବାବୁ ଏ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମର ଏଠିକାର ନିର୍ବାଚନ ମଣ୍ଡଳୀର ବିଧାୟକ ଆଉ ଆମର ସାଂସଦ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମର 19 ନମ୍ବର ଜୋନ୍ର ସମସ୍ତ ଜନସାଧାରଣମାନଙ୍କୁ ଆଉ ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କ ଆଶୀର୍ବାଦରୁ ବୋଧେ ମୋତେ ନବୀନ ପଟ୍ଟନାୟକର ଆଉ ଯେଉଁ କିଛି କାମ ରହିଯାଇଛି, ମୁଁ ତ ସବୁ କରିପାରିନି ନା 10 ବର୍ଷ ଭିତରେ, କିଛି କାମ ଯେଉଁ ରହିଯାଇଛି ସେମାନଙ୍କର କିଛି ଉନ୍ନତି କରିବା ପାଇଁ ବୋଧେ ମୋତେ ନବୀନ ପଟ୍ଟନାୟକ ଏଠିର ପ୍ରାର୍ଥୀ ରୂପେ ବାଛିଛନ୍ତି। ଆମର ମହିଳାମାନଙ୍କର କିଛି ଉନ୍ନତି ରହିଯାଇଛି, ସେମାନଙ୍କର ଉନ୍ନତି କିଛି କରିବି। ଆଉ ମୁଁ ମୋତେ ଯଦି ସୁଯୋଗ ଦିଏ, ମୁଁ ଜିତିକିରି ଆସେ ଜିଲ୍ଲା ପରିଷଦ ଭାବେ 19 ନମ୍ବର ଜୋନ୍ରୁ, ଆମର କେତେ ଗୁରୁଜନମାନଙ୍କର କେତେ ପ୍ରୋବ୍ଲେମ୍ ଅଛି, ମୁଁ ଯେଉଁ ପଞ୍ଚାୟତ ବୁଲୁଛି ସେମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସବୁଯାକ ତ ପୂରଣ କରିହେଇନି, କିଛି ରହିଛି, ସେଯାକ ସବୁ ପୂରଣ କରିବା ପାଇଁ ବହୁ ଚେଷ୍ଟା କରିବି। ଆଉ ଆମର ଯୁବପିଢ଼ିମାନେ ଯେଉଁ ବେକାର ହେଇକି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମର ଜିଲ୍ଲା ଇଏରେ ଜଣେଇବି, ଯେ ଜିଲ୍ଲା ମିଟିଂରେ ଜଣେଇକିରି ସେମାନଙ୍କୁ କେମିତି କେଉଁ ବ୍ୟବସ୍ଥା ହେବ ସେ ବ୍ୟବସ୍ଥା ମଧ୍ୟ ଧ୍ୟାନ ଦେବି। ଆଉ ଆମର ମହିଳାମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହିଛି, ମାନେ ସେମାନେ ଭାବୁଛନ୍ତି ଆମର ଏ ଯେଉଁ ହାଣ୍ଡିଶାଳଟା ଏକା ଆମର ଘର, ଆଉ ମାନେ ବାହାର ଦୁନିଆ କିଛି ଦେଖିପାରୁନି। ଯେଉଁ ନବୀନ ପଟ୍ଟନାୟକ ଆମକୁ ଯେଉଁ ମହିଳା ପ୍ରାର୍ଥୀ ଦେଇକିରି ଏତେ ବଡ଼ ସୁଯୋଗ ଦେଇଛନ୍ତି, ତାଙ୍କୁ ତ ଆଉ ଧନ୍ୟବାଦ ଆକାର ହେଲେ ମଧ୍ୟ ମୁଁ କିଛି କହିବି ପାରୁନି, ଯେ ସେମାନେ ଏତେ ମହିଳାମାନଙ୍କୁ ଆଗକୁ ନେବା ପାଇଁ କାହିଁକି ଏତେ ଚେଷ୍ଟା କରୁଛନ୍ତି, ଯେ ମହିଳାମାନେ କ'ଣ କରିବେ କ'ଣ ନାହିଁ ସବୁ ମୁଁ ସେଥିପାଇଁ ତାଙ୍କୁ ତ ଏତେ ଧନ୍ୟବାଦ ଦେଉଛି। ମୁଁ ବୁଝିପାରୁନି କେମିତି ଧନ୍ୟବାଦ ଦେଇ ଜଣେଇବି ବୋଲି, କିନ୍ତୁ ମହିଳାମାନଙ୍କର ଯେଉଁ ଖାଲି ସେମାନେ ଭାବୁଛନ୍ତି ଚୁଲି ମୁଣ୍ଡ ଅଛି, ସେ ଚୁଲି ମୁଣ୍ଡ ଛଡ଼ା ଆଉ ତାଙ୍କୁ ଆଗକୁ ନେବା ପାଇଁ ମୁଁ ବହୁତ ରୂପରେ ଚେଷ୍ଟା କରିବି ଆମର 19 ନମ୍ବର ଜୋନ୍ ପାଇଁ। ଆଉ ମୁଁ ସମସ୍ତଙ୍କୁ 19 ନମ୍ବର ଜୋନ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେଇ ଜଣାଉଛି ଯେ ମୁଁ ମୋତେ କିନ୍ତୁ 19 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ଶଙ୍ଖ ଚିହ୍ନରେ ଘରେ ଘରେ ଶଙ୍ଖ ଯେମିତି ପହଞ୍ଚି, ନବୀନ ବାବୁଙ୍କର ଚିହ୍ନ ଘରେ ଘରେ ଯେମିତି ଶଙ୍ଖ ପହଞ୍ଚିବ ଆଉ ଘରେ ଘରେ ଯେମିତି ଶଙ୍ଖ ବାଜିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ଜୟଯୁକ୍ତ କରିବେ ବୋଲି।